हेलो हाय नमस्ते केमी तो समस्ते मु चंदन आप स्वागत कर गोटे नुआ ब्लॉग को आज माने मेघुआ पाग देख मुझे आग देख तुम पगटा केमी देख देखु खरा टोटाल ना पाग आज बेसी गरम भी लगुनि आमर तो परदिन होता बिरीयी आम अधा खाई असुविधा पड़ जाइए वर्षा जोगुरु आज पुणी कथबार्ता होती से दिन तो किसी भल हो पाइला ना ସେଥିପାଇଁ ଆଜି ଆମର ମଟନ୍ ହେବ ଆଉ ଆମର ଯାଇନ୍ତି ଆଜି ମାନେ 30 କିଲୋମିଟର ଯାଇନ୍ତି ଖାଲି ମଟନ୍ ଆଣିବା ପାଇଁ ଏବେ ଆସିଲେ ହେରି ମଧ୍ୟାହ୍ନ ପାଖାପାଖି ମାନେ 2 କିଲୋମିଟର ଦୂର ଅଛି ମଟନ୍ଟା ହେବ ଆମର ସେଥିପାଇଁ ଆମର ସବୁ କ'ଣ ସବୁ ପ୍ରିପାରେସନ୍ ଚାଲିଥିବ ଏପଟେ ଆମ ଘରୁ ମୁଁ ଆଣିଥିଲି ଉଷୁନା ଚାଉଳ ମାନେ ଆଜି କହିଲି ଯେ ଅରୁଆ ଯେଉଁ କିଣିକି ଖାଉଥିଲୁ ସେଟା ନାହିଁ ଆଜି ଘର ଚାଉଳ ଉଷୁନା ଚାଉଳ ଯିବ ଆଉ ଅଣ୍ଡା ଆଣିକି ରେଡ଼ି କରି ଥୋଇ ଦେଇଛୁ ମଟନ୍ଟା ହେବ ବୋଲି ଆଉ ପିଲା ଆମର 8 ଜଣ ହେଇଛନ୍ତି ଯିବା ଭୋଜିଟା ଆଜି ହେବ ମଟନ୍ଟା ଆଉ ମଟନ୍ କଷାଟା କେମିତି କ'ଣ ହେଉଛି ତ ମୁଁ ଦେଖାଉଛି ଆଉ ଦେଖିକି ଟିକେ ଲାଇକ୍ ଜରୁର କରିବ ହେଲା ଏବେ ଚାଲ ଯିବା ପିଲା ଆସିଲା ପରେ ଆମର ଭୋଜି ପାଇଁ ସବୁ ଚାଲିବ ଏବେ ସବୁ ପିଲା ସବୁ ଯିଏ ଯାହା ଘରେ ଅଛନ୍ତି ସବୁ ବାହାରିଲା ତାଙ୍କୁ ଡାକିବାକୁ ଯେତିକି କଷ୍ଟ ଆଉ କହନା ସବୁ ପିଲାଙ୍କୁ କିଏ କେଉଁ ସ୍କୁଲରେ ଥିବ କିଏ କେଉଁଠି ଥିବ ତାଙ୍କୁ ଡାକିକି ମିଳିଲା ବେଳକୁ ଅଧଘଣ୍ଟା ଲାଗିଯିବ ସେଥିପାଇଁ ସେ ଆସିଲା ପରେ ମୁଁ ଭିଡ଼ିଓଟା ପୁଣି ଆରମ୍ଭ କରିବି ଏବେ ଆମେ ଯାଉଛୁ 3 ଜଣ ଆଗ କିଲୋମିଟର ଠିକି କେଉଁଠି ହେବ ଭୋଜି ବୋଲି ଏବେ ଠିକ୍ ହେଇପାରୁନି ସେଠି ଗଲା ପରେ ଡିସ୍କସନ୍ଟା ହେବ ଆଉ ଆମେ ଏବେ 3 ଜଣ ହେବ ବାହାରିଥିଲୁ ମଟନ୍ ପ୍ରେମୀ ଆମର ଏ ଲୋକଟା ଫୋନ୍ ଉଠେନି ଟୋଟାଲ୍ 20 ମିସ୍ କଲ୍ ପଳେଇଥିବ ସମସ୍ତଙ୍କର ତାପରେ ବାଧ୍ୟ ହେଇକି ଉଠେଇଲେ ଆଉ ଆସିକି ଦେଖିପାରୁଥିବ କିଲୋମିଟର ଯାଇନି ଡାଇରେକ୍ଟ ଦେବ ଦୋକାନକୁ ଆସିଲେ ଆମର ଏଠି ଅର୍ଡର କରିଦେଇଥିଲୁ ଆମର ସବୁ ମସଲା ମସଲି ଆଳୁ ପିଆଜ ଟମାଟୋ ଆମର 350 ଟଙ୍କା ହେଇଥିଲା ଆଉ ଆମକୁ ଡିସକାଉଣ୍ଟ ମିଳିଲା 50 ଟଙ୍କା ଆଉ ଦେବ ଖୁସିରେ ଦେଲା ଏବେ ଆଉ ସେ ମାଗିବନି ମାଗିବ ଆଉ ଦେଖିଲା ସେ ମାଗିବନି ସେଥିପାଇଁ ଆମେ ଏବେ ଯାଉଛୁ ପରିବା କିଣା ସଇଲା ଘରକୁ ଏବେ ଘରକୁ ନୁହଁ ଭୋଜି କରିବାକୁ ଯାଉଛୁ ଆଉ ମଟନ୍ ଏପର୍ଯ୍ୟନ୍ତ ଆସିନି ସେ ଏପର୍ଯ୍ୟନ୍ତ ଲେଟ୍ ହେଲା କ'ଣ କାଠ ଫାଠ ପୁରା ଧରିକି ଆସିବେ ବୋଲି କହିଲେ ତ ଆମେ ଏବେ ଯାଉଛୁ ଆମେ ଏବେ ଆସିକି ପହଞ୍ଚିଗଲୁ ପୁରା ଖିଲାମୁଣ୍ଡାରେ ନା ଖିଲାମୁଣ୍ଡା ଦୋଷଦାପୁର ଖିଲାମୁଣ୍ଡା ଠିକ୍ ନା ଏଠି ଭୋଜି କରିବାକୁ ଦେଖ ପ୍ଲେସ୍ଟା ଦେଖ ପୁରା ଘର ଟୋଟାଲ୍ ହେଇଯାଇଛି ଭୋଜି ଭୋଜି କରିବା ପାଇଁ ଏଠି ଆଉ ବର୍ଷାର ଅସୁବିଧା ହିଁ କିଛି ନାହିଁ ଏପଟେ ବଡ଼ ଚୁଲିର ଅସୁବିଧା ନାହିଁ ବଡ଼ ଚୁଲି ଅଛି ସେପଟେ ଆମର ଛୋଟ ଚୁଲି ଛୋଟ ଭୋଜି ହେବା ପାଇଁ ଆଉ ପୁରା ଆଭେଲେବୁଲ୍ ହେଲା ଦେଖିପାରୁଥିବ ପୁରା ଜାଗାଟା ପୁରା ମସ୍ତ ଆଉ ଏପଟେ ଖିଲାମୁଣ୍ଡା ମନ୍ଦିର ପୁରା ସୁନ୍ଦର ଯେମିତି ଲାଗୁଛି ପୁରା ଭୋଜି କରିବା ପାଇଁ ପୁରା ମସ୍ତ ଅଛି ଆମର ରସୁଣ ଅଦା ଛଡିଆ ଛଡି ଆମର ଆରମ୍ଭ ହେଇଗଲା ଆମର ବାହାର କଷ୍ଟ କ'ଣ ଏଇନେ ଖୁସି ଲାଗୁଛି ରସୁଣ ଅଦା ଛଡିବାକୁ ବାହାରେ ଯୋଉ କଷ୍ଟ ଲାଗେ ଏଇନେ ଏଇ ରସୁଣ ଛଡିବାକୁ ବି ବାଦ ଭାତଟା ବସେଇବୁ ଭାରି ମୁଁ ଏକୁଟିଆ ମୋତେ ତରକାରୀ ତ ଆସୁନି ଭାତଟା ବସେଇ ପରିବା କାଟିକି ଥୋଇବି ତାପରେ ସେ ଖାଲି ରୋଷେଇ କରିବେ ତୋତେ ରୋଷେଇ ଆସିନି ମାନେ ତୁ ବାଧ୍ୟ ସକାଳୁ ଉଠିବୁ ଉଠିବି ଭାତଟା ବସେଇ ଭିତରେ ତାପରେ ପରିବା କାଟିକି ପୁଣି ଥୋଇବି ଏଠି ଶୁଣି ସେ କହିବ ପୁଣି ଅଦା ରସୁଣ ଏକୁଟିଆ ରହୁଥିଲି ହେଲା 5ଟାରେ ଉଠିବି 7ଟାରେ ଯୋଉଠି ଯିବି 5:30ଟାରେ ଉଠିବି ହେଲା 6:30 ବେଳକୁ ରୋଷେଇ ଗାଧୁଆ ପିଆ ଖିଆ ସବୁ ଶେଷ ଆରେ ଏକୁଟିଆଟା ତତେ ଜାଣିଲି ମୁଁ ଏକୁଟିଆ ସବୁ କିଛି କରିବି ଯଦି ବି 2-3 ଜଣ ବାଦ ହବ ଚନ୍ଦନ ଦା ପ୍ରକାଶ ଦା ଭଳିଆ କରିବ 2 ଜଣ ରହିଲା ବେଳେ କିଏ ହେଲା ପ୍ରକାଶ ଦା ଭଳିଆ ତୁ କରିବନି ହେଲା ସେ ଏକୁଟିଆ ରହିଲା ମାନେ ରାତି 4ଟାରେ ଉଠିବ ହେଲା ନିଜେ ମାନେ ଭୁଜ ଶୋଇ କରିବ ତାର 6:30 ହେଲା ଆଜି ଖାଇବା ପିଇବା ସବୁ ଶେଷ ବଇଥିବ ଖାଲି ଟିଫିନ ରେଡି କରିକି ଏକୁଟିଆ ଥିଲାବେଳେ ପକାଇଲା ଆମେ ଥିଲାବେଳେ ବାଦ ଏ ବାବନ ସକାଳୁ ଉଠିବ ରସୁଣ ଅଦା ଛଡେଇବାକୁ କଷ୍ଟ ରସୁଣ ଛଡେଇବାକୁ ତ ମୋର ଏରା ହଉନି ଆଉ ସବୁ କହ ସେ ସବୁ କାଟାକାଟି କରି ରସୁଣ ଛଡେଇବାକୁ ଜଣେ ଆଉ ଉଠିବ ରୋଷେଇ କରିବାକୁ ଜଣେ ଉଠିବ ଆଉ ଭାତ ଗାଳିବାକୁ ଜଣେ ଉଠିବ ଆମ ପାଲି ପୁଅ ଦଉନୁ ଖୋଜିକି ଦେ କମି ଝଗଡ଼ା ନୁହଁ ନେଉଟି ପଡିବ ମାନେ ଏବେ ମେଘୁଆ ମାନେ ତ ହେଇକି ଅଛି ଘଡ଼ଘଡ଼ି ଏପର୍ଯ୍ୟନ୍ତ ମାରିନି ଆମେ ଭାବୁଛୁ ଆଜି ଶାନ୍ତିରେ ଟିକେ ଖାଇକି ଯିବୁ ସେଦିନ ଭଳିଆ ଆଉ ହବନି ଦେଖାଯାଉ କ'ଣ ହଉଛି ଆର ଚାଉଳଟା ସେ ପୁରା ଲକ୍ଷ୍ୟ କହିଲେ ମଟନକୁ ଉଷୁନା ଚାଉଳ କରାହବ
ବୁଦା ମୁଣ୍ଡା ଆଣିକି ମଟନ ମଟନ ଆଉ ଯଦି କିଲେ ମଟନ ଆଣିକି ଦେଇଦେଲି ଆଉ କଣ ତୁ ଖାଲି ସେଇରା ଖାଲି ନା କଣ କଣ ପାଇଁ ଆଣିଥିଲେ ଯେ ଯାହା ଘରେ ବାବନର ଚିକେନ କରିଦେଇଛନ୍ତି ତ ତାକୁ ଲସ୍ ପଡ଼ିଯାଉଛି ଏଠି 100 ଟଙ୍କା ଦେଲେ ବି ତାକୁ ଲସ୍ ପଡ଼ିଯାଉଛି କ'ଣ କରିବ ଟୋକାଟା ଆମର ଏପଟେ ଚୁଲି କାର୍ଯ୍ୟକ୍ରମରେ ଆମର କାଳୁ କହୁଛି ଲିଟୁ ଲିଟୁରା ଆରେ ସେପଟେ ଦେଖେ ରାଉଣ୍ଡ ନା ଆମ ଲଗେଇଥିଲେ ଧୂଆଁ ଉଠିଲା ମାନେ ଲାଗିଗଲା ତାପରେ ଆମେ ଦେଖିବୁ ଡାଇରେକ୍ଟ ପିଆଜ ପଡ଼ିଲା ବେଳୁ କାଟାକାଟି ଆମେ ଜଲ୍ଦି ଟିକେ ଶେଷ କରିଦେବୁ ନହେଲେ ଲେଟ୍ ହେବ ଆମର ଆଜି ଚ୍ୟାଲେଞ୍ଜ ହେଇଛି ଆମ ଗାଁ ଟଙ୍କା ମାନେ ସୋଦା ବାହାରି ପଡ଼ୁଛି ଆମର ଆଜି ବିନା ସୋଦାରେ ମଟନ ଝୋଳଟା ହେବ ଖାଇକି ଶାନ୍ତିରେ ଯିବୁ କେହି ଯେମିତି ଶୋଧିବେନି ଗୋଟେ ୱାର୍ଡ଼ କାହାଠୁ ବାହାରିବେନି ନହେଲେ ଯେତେବେଳେ ଭୋଜି ହେଲେ ବି ଆଗ ମାରୁ ଷ୍ଟାର୍ଟ ହେଲା ସେ ଯାହା ଆଜି ମାରେ ଶେଷ ଆଜି ଏ ଭୋଜି ତିକରେ କେହି ଶୋଧିବେନି ଆଉ ଯିଏ ସୋଦିଏ ସେ ମତେ ଦବ ଆଉ ଯିଏ ଶୋଧିଥିବ ମୁଁ ତାକୁ ଅରିଜିନାଲ ବି ପକେଇଥିବି ଆଉ ସିଏ ଦେବ ଆମକୁ ଭୋଜି ନ ତ ରୋଲ୍ ଦେବ ଚିକେନ ରୋଲ୍ ମୋର ଗ୍ୟାସ୍ ଅଛି ଆସିଲେ ଆମର ବାଳି ଏପଟେ ଆସିଲେ ଏମିତି ଆସିଲେ ସ୍କୁଲ ଠିକ କହୁଥିଲେ କରିବାକୁ ଆମେ ଇଆଡ଼େ ତାପରେ ଆଇଲୁ ଆଉ ଆମର ଏପଟେ ସବୁ ପ୍ରିପାରେସନ୍ ଚାଲେ ବାବନ ପାଳି ପଡ଼ିଛି ପିଆଜ କଟା ଆଉ ଆର ପଡ଼ିଛି ପିଆଜ ଛଡ଼ା ମୋର ପଡ଼ିଥିଲା ରସୁଣ ଛଡ଼ା ପିଆଜ ଛଡ଼େଇବା ହଁ ଛଡ଼େଇବା ଆଉ ଏପଟେ ସୁଷଣ ସେପଟେ ତ ଛୋଟା ଲୋକ ଆଉ ଲକି ଭାଇ ଆମର ଜଲ୍ଦି ଜଲ୍ଦି ଆରମ୍ଭ ହେଇଯାଉଛି ପୁଣି ହେମଦସ୍ତା ଆମର ଆଜି ଦେଖିଲିଆ ଗୋଟେ ଏଥିରେ ପୁରା କିଲେ ଲେଖା ରସୁଣ ଏକାଳେ ପଡ଼ିବ ଛେଚା ହେବ ଆରାମସେ ଇଏ ଦେଖିପାରୁଥିବ ଏକା 10-12 ରସୁଣ କୁଣ୍ଡ ହେଇଯିବ ଭାତ ଆମର ଅଧା ହେଇଗଲା ହେଳି ଚୁଲି ହେଇଥିଲା ଆଉ ସବୁ ଲକି ହାଙ୍ଗେ ସବୁ ଆସିଲା ପରେ ଏବେ ସବୁ କଥାବାର୍ତ୍ତା ହେଇ କହନ୍ତି ଯେ ଆଉ ଗୋଟେ ଚୁଲି ହେବ ସେ ଯୋଗୁରୁ ଆମର ଆରମ୍ଭ ହେଲେ ଆଉ ଗୋଟେ ଚୁଲି ପ୍ରିପାରେସନ୍ ତ ଆମର ଲିଟୁକୁ ଆମ ପୁଅ ପୁରା କାହିଁକିନା ଜଲ୍ଦି ରୋଷେଇଟା ହେଲେ ଆମର ପୁଣି କ୍ରିକେଟ ଖେଳଟା ହେବ ବୋଲି ଲାଗିଛନ୍ତି ଦେଖିବା ସେଇ ପର୍ଯ୍ୟନ୍ତ କାହିଁକିନା 4-5 ଦିନ କ୍ରିକେଟ ଖେଳ ବି ହେଇନି ଆଉ ମୁଁ ତୁମକୁ ଦେଖାଉଛି ଏଠାର ଭିୟୁଟା କେମିତି ହେଇଛି ଦେଖ ପୁରା ପଡ଼ିଆ ଭଳିଆ ଆଉ ଯେତେ ବି ବୁଲି ପାରିବ ଯୁଆଡ଼େ ଆରାମସେ ଏଇ ଭିତରେ ଭୋଜି ହେଉଛି ଗରମ ହଉଛି ରେ ଚାଉଳ କ୍ୟାମେରା କରିବି ଏଇଟା ପକେଇବୁ ପିଆଜ କରିବା ପାଇଁ କଣ ଘଣ୍ଟା ଲାଗିବ କି କଣ ହେ ନଣ୍ଡା ବୁଡେକୁ କାଟୁ ପତ୍ର 3-4ଟା ଲେଖା ଧ ଏକାଳକି 2ଟା ଲେଖାରେ ହବନି ପାଣି ଗଡ଼ି ଯାଉଛି ନାଇଁ ଗଡିବନି ଦେଇ ହଲେଇଲୁ ନାଇଁ ନାଇଁ ଥାଉ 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 ଗଡିବନି କାଠ ଲାଗିଲାନି ଥାଉ ଥାଉ କାଠ ଲାଗିଲା ଏପଟେ ମଟନ ପାଇଁ ଆମର ପ୍ରିପାରେସନ୍ ସବୁ ଚାଲିଗଲା କଞ୍ଚା ଲଙ୍କା ଶୁଖିଲା ଲଙ୍କା ଓ ମାଇ ଗଡ୍ ତେଜପତ୍ର ଆମର ସବୁ ପୁରା ପଡ଼ିଗଲା କଞ୍ଚା ଲଙ୍କା ଅଧିକ ପଡ଼ିଲା ହିଁ ଆରଥରକ ପଡ଼ୁଥିଲା ଯେ କେହି ଖାଇନଥିଲେ ଏଥର ହିଁ ପଡ଼ିଛି ମୁଁ ହିଁ ଖାଇବି ଖାଲି ବର୍ଷା ହେଇଯାଇଛି ସେ ଥାଉ କଣ ହେଲା କି ସେ ଥାଉ କିଛି ପାଣି ଥାଉ ସେ ସାଇଟା କଣ କରୁନୁ ତମେ ଯଦି ଚଇତି କଣ ଦେଖେଇଲେ ହବନି আমরা ইয়ে করে যাইবো ଏବେ କ୍ଲିନ୍ କରି ଯାଇଥିଲେ ପଠାଣ ମାନେ ସିଏ ସବୁ ଦେଇଛି ଟିକେ ଆମର ଏବେ ଡାଇରେକ୍ଟ ପଡ଼ିଗଲା ପୁରା ପିଆଜ ଉପରେ ପୁରା ଡାଇରେକ୍ଟ ପଡ଼ିଗଲା ମଟନ ଜଲ୍ଦି ହେବା ପାଇଁ আমি এদিকে করে দিলাম ଇଏ ନା ପଡ଼ିବ ଆମର ଜଲ୍ଦି ହେବା ପାଇଁ ମାନେ ଘଣ୍ଟେ ଭିତରେ ହେବା ପାଇଁ ଆମର ସବୁ ପିଆଜରେ ଡାଇରେକ୍ଟ ମଟନ ପଡ଼ିଲା ମସଲା ମସଲା ହେବ ଖେଳ ହେବ ପାଣି କାଢ଼ିଥାନ୍ତୁ ପାଣି ପାଣି କାଢ଼େ ଆମର ପାଣି ଅଧିକ ହେଇଗଲା এথরে মটন করে এথরে ভাত করে এটা নই যাই ଯେଉଁ ହଣ୍ଡାଟା ନୁହଁ କି পানি ভিতরে পকানিরে ধীরে ধীরে কাটে ଭିତରେ କି ପକଉଛି না না সে কাটে ଏତିକି ଥାଉ ଆଉ କାଟେ
ଭାତ ପୁଣି ଫୁଲିବରେ ଆରେ ନାଇଁ ନାଇଁ ଟିକେ ସିଧା ହବନି। ସିଧା ହେଇଥିଲା ଆମକୁ କଣ ଉଷୁନା କରିଦେଲା? ଚାଉଳ ପଇସାଟା ମୋ ହାତକୁ ଆଇଲା ମୁଁ ପୁଣି ବୁପା ମା ଲେଉଟି ପଡ଼ିବ ସତରେ ଦଉ ସେମିତି ହଉଛି ଚାଉଳଟା ଆଇଲା ପରେ କଣ କଲି ନା ଆମର ସବୁ ନଈକି ପୁରା ଅଛି ଏଇଟା। ସିଏ ଉଠେଇଲାନି ତାପରେ ତ ଏବେ ହବା ପରେ ଆଳୁ ଆମର ପଡିଲା। ମଟନଟା ଆଜି ତମେ ବି ଶିଖ। ବିରିୟାନୀ ସେଦିନ ଶିଖେଇଥିଲୁ ଆମେ ସିନା ଖାଇପାରିଲୁନି ଆଉ ମଟନଟା ବି ଶିଖିଥା। ତତେ ଯେମିତି ଭଲ ଲାଗୁଛି ତୁ ସେମିତି କାଟ। ଧନିଆ ପତ୍ର ବି ଦବୁ ଆଉ ସବୁ ମସଲା ମସଲି କୁଆ ଯାଉଛୁ ଆଳୁ ଖରା ପଡେ ବା ଥାଉ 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 କାଠ ଦେଖିକି ଗୋଡ ଫୋଡ ବାଜିଗଲା। ପୁଅ କାଠଟା ଟିକେ ଦେଖିଲି ଏ ହେ ଏଇଟା ଭାଙ୍ଗିଥିଲେ ହେଇଥାନ୍ତା। ଏଇଟା କୁଆଡେ ହବ ଗୋଡରେ ବାଜିବ। ଚାମୁଚ ଦେଇଛି ମସଲା କାଢିବାକୁ। ତମେ ବିଶ୍ୱାସ କର ଆମର ପୁରା ସହଯୋଗୀ ଏଠି ବାଡ଼ି ଆଙ୍କର ମସଲାରେ ସବୁବେଳେ ଆଙ୍କର ଭୋଜି କଟାକଟି ପୁରା ଏକ ନମ୍ବର ସବୁ ଥରେ ପୁରା ଫାଷ୍ଟ ମାନେ କଟାକଟି ଆଙ୍କ ଦାୟିତ୍ୱ ଇଏ ପାଇଁ ରଖିବ ପୁରା ଫୁଲ ମାନେ ଟୋକାଟା ଆମର ଟୋକା ରେଡି। ସାଲଡ ପାଇଁ ଏତିକି ରଖିଦବ ଆମେ ଯୋଉ ଆମର ମସଲା ମସଲି ପୁରା ପଡ଼ିବା ପାଇଁ ଫୁଲ ତୟାର ଏବେ ରହୁନୁ ଆରେ ବିକାଳିଆ ହଉଛି ହଣ୍ଡାଟା କାଢିଲେ ସିନା ଚାପାଟା କେତେବେଳେ କଣ ଗଲା ଲାଖିବ ପରା ନ ଲାଖିଲେ କଣ ମଜା ଲାଖିବ କଣ ପାଇଁ ଲାଖିବ ତୁ ଉଠି ଯା ହାଁ କଣ ଛାଡ଼ିଦେବ ଯେ ଜଷ୍ଟ ଟିକେ ପାଣି ଦିଅ ପାଣି ଆଣ ଜଲ୍ଦି ପାଣି ଦେଇକି ଆଉ ଥରେ ପାଣି ଦେଇକି ଅଳ୍ପ ଟିକେ ମାନେ ଆମର ସମସ୍ତଙ୍କୁ ବାଧା ପ୍ରବଳ ଯଦି ଜଣକୁ କହେ ସିଏ ତାକୁ କହେ ସିଏ ତାକୁ କହେ ତାକୁ କହେ ଲାଷ୍ଟକୁ ଆପଣ ଯାଇକି ନା ସେଇ କଥା କହୁଛି ଲିଟୁ ତୁ କହିଦେବୁ ସାଥି ବାସ୍ ତୁ ମାରିପାରିବନି ତୋର ଏ ଦାୟିତ୍ୱ ନୁହଁ ନାଇଁ ନାଇଁ ଚାରିଟା କୁଆଡେ ଚୁଲିଟା ଟିକେ କମ ଜାଳିଲେ ବି ଭଲ ହୁଅନ୍ତା। ନାଇଁ ନାଇଁ ଜଳୁଛି ପ୍ରବଳ ଜୋରେ ପକା ମସଲା ପକା ମସଲା ପକେଇ ଓହ୍ଲେଇ ଦିଅ ଖାଇଦବୁ କଞ୍ଚା ଖାଇଦବ ସବୁ ଯାକ ଏକାଳେ ଧରିକି ଢାଳୁନୁ ଓଡ଼ି ଯାକ ଗୋଟେ ଗୋଟେ କରି ପକେଇବ ଆଉ ଜଣ ନହେଲେ ଧର ତିନି ଜଣ ପକା ସବୁ ଜାଳ ଭିତରେ ପକା ଗରମ ମସଲା ତୁ ବାଳି ଟେ ଭଲରେ ପକା ଚୁଲିରେ ପକା ଜଲ୍ଦି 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 ପକା ଜଲ୍ଦି ହେଇଟା ପରା ଇଏଟା ତତେ ଲଙ୍କା ପୋଡୁଛି ତିନି ସୋମୁ ଖାଲି ଖାଇପାରିନଥିଲା ସେଦିନ ଲିଟୁ ଆରାମସେ ଖାଇଛି ସମସ୍ତେ ଖାଇ ଭଲ ଲାଗୁଥିଲା ଆଉ ଭାତ ଏଇ ହେଲା ଚାପଡ଼ା କାଢେ ବାବନ ଚାପଡ଼ା କାଢେ ଚାପଡ଼ା ଟିକେ ନୁହଁ ପୁରା କାଢିଦିଅ ଏଇଟା ନାଇଁ ରେ ଅଳିଆ ରଖନି ଫୁଲ ହେଲେ ଅଳିଆ କାଢିଦିଅ ହଁ ଦଉନା କାଣ୍ଡି ଦିଅ ପାଣି ଟିକେ ଦେଇ ଦେଇ କଷେଇଲେ ଭଲ ଲାକ୍ଷ ନହେଲେ ଅଧିକ ବା ଚୁଲି ବି ଜୋରରେ ଜଳୁଛି ମେନ ରସୁଣ ଅଦା ବି ପଡ଼ିଗଲା ଖାଉନୁ ଚିପିବୁ ଖାଇବୁ ଟିକେ ପକେଇବୁନି ଚୁଲିରେ ଭଲ ହୁଅନ୍ତା ତୋର କଣ ଅଛି ହାତୀ ମଲେ ରଖିବେ ଜିଲେ ରଖିବେ ଚାକିରିଆ ଲୋକ ତୋର କିଛି ନାହିଁ
ଏଥିରୁ କ'ଣ ଛିଡ଼ି ପାରୁଛି କେଲେ ଏ ନାଇଁ ଏରା ସିଝିନି ମ ପକେଇଦେବି ଡଙ୍କିରେ ନହେଲେ ଗୋଟେ ଛୋଟ ପିସ୍ ଗୋଟେ ନହେଲେ ପକା ସେଠୁ ନହେଲେ ହବନି। ଚୁଲିରେ ଟିକେ ପକେଇଦେଲୁ ଝୋଳ ଟିକେ ଝୋଳ ଟିକେ ପକେଇଦେଲୁ ଚୁଲିରେ ଝୋଳ ଟିକେ ଟିକି ପିସ୍ଟେ ପକେଇଦେଲୁ। ହଁ ପକା ସିଝା ଆହୁରି ଆମର ତ ସିଝିନି ହଁ ସେ ତତଲା ଗିଳିଦେଲା ସିଝିନି କହିକି ଭଲ ଖାଉଛି। ପାଣି ଦିଆ ହେଲା ପରା ଏଥର ଚାଲିବ କ'ଣ। ଆମର ସାଲାଡ଼ ପାଇଁ ପୁରା ପ୍ରିପାରେସନ୍ ଚାଲିଲା। ଆମର ପିଆଜ କଟା ଚାଲିଲା। ଏବେ ବାବନ ପୁଣି ଆରମ୍ଭ କରିଦେଲେ ତାଙ୍କର କାମ। ଆଉ ଦେଖିପାରୁଥିବ ତାଙ୍କର ପୁରା ପୁରା ଭଲରେ ପୁରା କାମ କରୁଛନ୍ତି। ଏପଟେ ଲଙ୍କା ଆସି 20-30ଟା କାଳେ କଟା ହେବ। ଖାଇପାରିବୁ ଟି ମରିଯିବ ବାବନ ଲଙ୍କା ଖାଇଲା ବେଳକୁ। ସେ ସକାଳେ ଗୋଟେ ଲୋକ ଖାଇନାହାନ୍ତି। ମଟନ ଇଜ୍ ରେଡି। ଧନିଆ ପତ୍ର ପଡ଼ିଗଲା ଆଉ ଆମର ଗରମ ମସଲାଟା ପଡ଼ିଗଲା ଆମର ଶେଷ। ଆଉ ଦେଖିପାରୁଥିବ ଆମର ସବୁ କେମିତି ହେଇଛି। ଆଉ ବନ୍ଦ କଲା ପରେ ତୁମକୁ ଦେଖେଇବି। ଆଉ ଗରମ ମସଲାଟା ବି ପଡ଼ୁଛି। ଓ ଶିଟ୍। ଆଉ ଏପଟେ ଆମର ସାଲଡ଼ ପାଇଁ ଗୋଟେ ବାଲ୍ଟି ସ୍ୱତନ୍ତ୍ର ଯାଇ ଘରୁ ଧରିକି ଆସିବାକୁ ପଡ଼ିଲା। ସେ ପାଣି ଯାଇଲେ ଟମାଟୋ ଧୋଇକି କଞ୍ଚା ଲଙ୍କା 3-4ଟା ଧୋଇକି ତାକୁ କାଟିକି ଗୁଣ୍ଡ କରିକି ବାସ୍ ରେଡ଼ି। ଏଥର ଦହିଟା ଖାଲି ପଡ଼ିବ। ଦହିଟା ଆମର ଆଇଛି 4ଟା ତୈୟାର ହେଇଗଲା। ମଇଳା ହେଇଗଲା। 4ଟା ଦେହରେ କ'ଣ ରୋଷେଇ କ'ଣ ଏବେ ଏମିତି ମୁଁ ମାଦା ନୁହଁ। ଲକେଟ ରେଡ୍ ଚିଲି ପଡ଼ିବନି। ନାଇଁ ଚିଲି ନା ତୁ ପକଉଥା କୋଉଠି ହେ ଭଗବାନ ଲାଗିଲା। ଏଇଟା ହେଲା ଲକି ହେରେ ଚାକୁ। ଆମର ଫାଇନାଲ ଏବେ ରେଡ଼ି। ଆମର ଏବେ ବାହାର ପଟେ ଏଇଠି ଥଉନୁ ଏଇଠି ଥୁ ଖଲଟା ଧରିଥା କାଳୁ। ଆଉ ଆମର ଭୋଜି ଆମର ଖିଆ ଆରମ୍ଭ ହେଇଗଲା। ଏବେ ବଢ଼ା ଚାଲିଲା। ଆଉ ଜଣେ 2 ଜଣ ଥିଲେ ତାଙ୍କୁ ଡକା ହେଇଥିଲା ହେଲେ ସିଏ ଆଉ ଲେଟ୍ କରିଦେଲେ ଫୋନ୍ ଆଉ ଉଠାଉନାହାନ୍ତି। ତ ସେଥିପାଇଁ ଆଉ ରାଗିବନି ଯଦି ଦେଖିବ ଭିଡ଼ିଓଟି। ଆଉ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ କାହିଁକିନା ବଢ଼ା ଚାଲିଲାଣି। ଚାଲ ମଟନ ସେ ଘରକୁ ନେଇବା ସିଏ ଲକିସ୍ ଭାଇ। ତା ବଢ଼ା ହେଇଛି ଆମର ପୁଣି ଡେଇଁଲା ଛାଇକି ଖରା ଏଠି ହେଲା। ଖଲିବ ପୁଣି ସ୍ପାଇଡର ଦେଖୁଛୁ ତ ଆସିବନି। ତୁ ଦେଖାନି ତାର ସେଟା କ'ଣ ଯେ ଖରା ହଉଛି ପବଳ। ଭଲ ଜାଗା ଦେଖି ବସିଲେ ଆମେ ତିନି ଖରାରେ ଟିକେ କମିଯା 10 ମିନିଟ୍ ବାଳି ପୁଷ୍ପକୁ ଧରିବା। ଏଇଟା ଖାଲି ହାତ ମାରି ଦେଇଦେଲି। ବାଲିରେ ଘଷିଦେଲି ଆଗ ଫାଷ୍ଟ 2 ହାତରେ ତଳେ ଘଷେ ଘଷି 2 ହାତରେ ଛାଡ଼ିଦିଅ ସେ। ଏବେ ଭୋଜି ଖାଇକି ପୁରା ଯାଉଛୁ। ପୁରା ଟେଷ୍ଟ ତ ଜବରଦସ୍ତ ହେଇଥିଲା। ଆମର ସେପଟେ 3 ଆଣୁଛୁ ଏପଟେ ଆଉ 2 ଜଣ ପଳେଇଲେ। ଏବେ ଆମର ଟାଇମ୍ ହେଇଗଲା ଖେଳିବା ଟାଇମ୍। ଖାଇ ଦେଇକି ଯାଉଛି ଖେଳିବୁ। ମଟନ୍ ଟିକେ ହେଇଥିଲା ଯେହେତୁ ଖାଇ ଦେଇକି ଏବେ ଶାନ୍ତିରେ ଯାଉଛୁ ଖେଳିବୁ। କାହିଁକିନା 4 ଦିନ ହେଲା ଖେଳ ହେଇଥିଲା। ଖେଳିବା ପାଇଁ